ଖାଲି ଛଡେ ଏଇଟା ଯୋଉଟା ହଳଦିଆ ବଜରା କାତି ଛଡେଇନି ଏଟା ନାଗ ହେଲାଟି ହଁ ମା ହେଟା ଟିକେ ନାଗ ଭଳିଆ ଦେଖାଯାଉଛି ଏଟା କାତି ଛଡେଇନି ବୋଲି ଏମିତି ଦେଖାଯାଉଛି ଟିକେ ସେ କହୁଛି ଆରେ ଷୋଲ ଆସୁନ ଡରି ଯାଉଛି ହଁ ହଁ ମାଡ଼ଗୋଳି হবে ଆଉ ଜୀବନ ସେ ରିଲ କରି ହାଲୋ ହାଇ ଭାଇ କାହିଁକି ତ ଖାଲି ଖେଳୁ ଖେଳୁ ଯାଇ ଗଣ୍ଠି ଗଡି ଯାଏ ଫଟୋ ଉଠେଇଲା କାଳ କାଳୁ ଖେଳୁ ଖେଳୁ ଯାଇ ବାନ୍ଧି ହେଇଯାଏ ମାନ